ଆମ ରାଜ୍ୟ କ'ଣ ବେଟା? ଓଡ଼ିଶା। ଆମ ଜିଲ୍ଲା? ଓଡ଼ିଶା। ଆମ ଦେଶ? ଭାରତ। ବୟସ ମାତ୍ର 2.5 ବର୍ଷ, ହେଲେ ଦକ୍ଷତା କେଉଁ ବଡ଼ ମଣିଷଠୁ କମ୍ ନୁହେଁ। ଯେଉଁ ବୟସରେ ପିଲା ଅ ଆ ଏବିସିଡି ଲେଖା ଶିଖିନଥାନ୍ତି, ସେହି ବୟସରେ ଇଏ ହାସଲ କରିଛନ୍ତି ବିଶ୍ୱ ରେକର୍ଡ। ନିଜର ସ୍ମରଣ ଶକ୍ତି ଏବଂ ବିଚକ୍ଷଣ ବୁଦ୍ଧି ଯୋଗୁଁ ଆଜି ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିପାରିଛନ୍ତି। ଇଏ ପଦମପୁରର କୁନି ଝିଅ ଅର୍ଣ୍ଣିକା ଅଭିପ୍ସା ପ୍ରଧାନ। ପିଲାଟି ବେଳରୁ ତାଙ୍କ ନାଁରେ ରହିଛି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ଏବଂ 1 in Million କିତାବ। ପୂର୍ବରୁ ନିଜ ମନେ ରଖିବା ଶକ୍ତି ବଳରେ ଅର୍ଣ୍ଣିକା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜର କୀର୍ତ୍ତି ସ୍ଥାପନ କରିସାରିଛନ୍ତି। ଯେଉଁ ବୟସରେ ପିଲା ଭଲ କି କଥା କହିପାରନ୍ତିନି, ସେହି ବୟସରେ 100 ଜଣ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ ଭାରତର ଜାତୀୟ ସଙ୍କେତ ସହ ଦେଶଗୁଡ଼ିକର ଜାତୀୟ ପତାକା ଦେଖି ଦେଶଗୁଡ଼ିକର ନାଁ କହିଦେଉଛନ୍ତି। ଏଥିସହ ଓଡ଼ିଆ ହିନ୍ଦୀ ବର୍ଣ୍ଣମାଳା, ପନିପରିବା, ଫଳଫୁଲ, ପଶୁପକ୍ଷୀ, ଯାନବାହନ ଆଦି ବିଭିନ୍ନ ବିଷୟକୁ ନିର୍ଭୁଲ ଭାବରେ ମନେ ରଖି କହିପାରୁଛନ୍ତି। ଗତ ଫେବୃଆରୀ 12 ତାରିଖ ଦିନ ସୁପର ଟ୍ୟାଲେଣ୍ଟେଡ୍ କିଡ୍ ବର୍ଗରେ 1 in Million ଟାଇଟେଲ୍ ଜିତିଛନ୍ତି ଅର୍ଣ୍ଣିକା। ହେଇଥିଲେ ବହୁତ ଖୁସି ଅଛେ, ଆଉ ତାହାକେ ତ ଭଗବାନଙ୍କର ଆଶୀର୍ବାଦ ଅଛେ। ସେ ଜାଣା ବୋଇଲେ ତାଣା ମନେ ରଖିଦେଉଛି, ଆଉ ସବୁକିଛି ସେ କହିପାରୁଛେ। ତାମାନେ ଜାଣା କହିବେ ସେ ଭୁଲବାର ନାହିଁ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମୁଇଁ ବହୁତ ଗୌରବାନ୍ୱିତ କରସି ତାର ବାପା ଭାବିକିରି, ତାର ଆଗର ଫ୍ୟୁଚର୍ ଆଉ ଭଲ ବୋଲି ଭାବୁଛି, ଆଶା କରୁଛି। ଏତେ କମ୍ ବୟସରୁ ଏତେ ବିଚକ୍ଷଣ ସ୍ମରଣ ଶକ୍ତି ଏବଂ 2-2 ଜାତୀୟ ଏବଂ ଅନ୍ତର୍ଜାତୀୟ ରେକର୍ଡର ଟାଇଟେଲ୍ ଜିତିବା ପରେ ପରିବାର ଲୋକ ବେଶ୍ ଖୁସି। ଅର୍ଣ୍ଣିକାଙ୍କ ବାପା ପଦମପୁର ଜଳସମ୍ପଦ ବିଭାଗରେ କାର୍ଯ୍ୟରତ ଥିବାବେଳେ ମା ଜଣେ ଶିକ୍ଷୟିତ୍ରୀ। ନିଜର ପ୍ରାୟ ସମୟ ଜେଜେମାଙ୍କ ସହ ବିତାଇଥାନ୍ତି ଅର୍ଣ୍ଣିକା। ତାଙ୍କର ଏହି କୀର୍ତ୍ତି ଆଜି ଖାଲି ତାଙ୍କ ପରିବାରକୁ ଖୁସି ଦେଇନି, ବରଂ ପଦମପୁରକୁ ବିଶ୍ୱରେ ନୂଆ ପରିଚୟ ଦେଇଥିବା ଗ୍ରାମବାସୀ କୁହନ୍ତି। ଅର୍ଣ୍ଣିକାଙ୍କ ଏହି ସଫଳତା ପରେ ତାଙ୍କୁ ଏବେ ଅଭିନନ୍ଦନର ସୁଅ ଛୁଟୁଛି। ନିନିକେ 10 ରୁ 4 ରଖିଥିସି, ତାର ଯତ୍ନ ସବୁ ନେସି, ସବୁ ମୋର ସାଙ୍ଗେ ପଢ଼ାପଢ଼ି ସବୁ କରସି, ଖେଲାବୁଲା ସବୁ କରସି, ଆଉ ଯେତ୍କି ଜେଇଁଛେ ସବୁ ପାଠ ପଢ଼ାପଢ଼ି ସବୁ ଯାହା ନାଚ ଗୀତ ସବୁ ଜେଇଁଛେ, ଏଟା ସବୁ ମୋତେ ବହୁତ ଖୁସି ଲାଗୁଛି। ମୁଇଁ ଭାବୁଛେ ଆଉ ଆଗ୍କେ ବଢ଼୍ବା କେନ୍ତା କରି, ସଙ୍କୀର ଆସିବାରୁ ମୋ ନାତେନ୍ ବଡ଼ଟେ ଚାକିରି ଏନ୍ତା କର୍ବା, ସେ କଥା ମୁଇଁ ଭାବୁଛେ। ପାଖାପାଖି 20 ବର୍ଷ ମୁଇଁ ଇନେ ରହିଲିନ, ଆଉ ତାକେ ତ ଛୁଆ ବୋଲି ଦେଖୁଛେ, ବହୁତ ବ୍ରିଲିଏଣ୍ଟ ହେ, ଆଉ ତାକେ ଯାହା ଥରେ କହିଦେଲେ ସେ କ୍ୟାପ୍ଚର୍ କରି ପକଉଛେ, ଆଉ ଯେତେବେଳେ ଯାହା ପଚାରିଲେ ବି ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛେ। କେମିତି ନା ତା ପାଞ୍ଚ ଥିବା ଏନ୍ତା କିଛି ନା ହେବା, ବହୁତ କ୍ୱାଲିଟିର ଟୁକେଲେ, ଆଉ ତାର ବହୁତ ଇଣ୍ଟେଲିଜେନ୍ସି ଅଛେ, ସେ ଆଗରେ ଭଲ କରବା ବୋଲି ଆମର ଆଶା। ଟିକେ ଏଇଟା 2.5 ବର୍ଷ ହେଲା, ଆଉ ସେ ଏତେ କମ୍ ବୟସରୁ 9 ମାସେ ତ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ଟ ହେଇଥିଲା, ଆଉ ସେଟା ମେଡ଼ାଲ ସାର୍ଟିଫିକେଟ୍, ବୁକ୍ସ, ଆଇଡ଼ି କାର୍ଡ଼ ଇତ୍ୟାଦି ପାଇଥିଲା। ତାପରେ ଏଇଟା ଜାନୁଆରୀରେ ଆପ୍ଲାଏ କରିଥିଲି ଏବଂ ଫେବୃଆରୀରେ ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ର ସୁପର ଟ୍ୟାଲେଣ୍ଟେଡ୍ କିଡ୍ସ ଆୱାର୍ଡ଼ ପାଇଛି। ଏହି କୁନି ବୟସରୁ ଅର୍ଣ୍ଣିକାଙ୍କ ସଫଳତାକୁ ନେଇ ଏବେ ଅଞ୍ଚଳରେ ଖୁସିର ମାହୋଲ ଥିବାବେଳେ ସେ ବଡ଼ ହୋଇ ଗାଁର ନାଁ ରଖିବେ ବୋଲି ଗ୍ରାମବାସୀ କହିଛନ୍ତି। ପଦମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।